ମୁଁ 4-5 ବର୍ଷ ହେଲାଣି ମୁଁ ଗାଁ ଛାଡ଼ିକି ବାହାରକୁ ଆସି କେରଳରେ ଖଟୁଥିଲି। ତ ଗୋଟେ ବର୍ଷ ପରେ ଆଉ ମୁଁ ଆସିକି 2-3 ଦିନ ହେଉଛି ପହଞ୍ଚିକି କେରଳରେ। ତ ମୋତେ କିଛି ଲାଗୁନି, ସାଙ୍ଗମାନଙ୍କ ସାଙ୍ଗରେ ମିଳନ ହେଉଛି ବା କଥାବାର୍ତ୍ତା କରୁଛି, ତାଙ୍କ ସାଙ୍ଗରେ ମଜାମସ୍ତି ହେଉଛି ବା କାମଧାମରେ କିଛି ଲାଗୁନି। ଯେତେବେଳେ ମୁଁ ଏକୁଟିଆ ରହୁଛି ନା, ସତ କଥା ମୋର ଭାଇ, କେବେ ବି ମୁଁ ଏମିତି ମନେ ପକାଇ ନଥିଲି, କିନ୍ତୁ ଆଜି ବହୁତ ମନେ ପଡ଼ୁଛି ଘର ଲୋକଙ୍କୁ, ସେଇ ମା' ବାପାଙ୍କୁ, ଭାଇ ଭଉଣୀମାନଙ୍କୁ। ମୋ ଭାଇ ସାଙ୍ଗରେ ଆସିଥିଲୁ, ସିଏ ମଧ୍ୟ ଆଉ ଗୋଟେ ମାଲିକର କମ୍ପାନୀଟା, ସିଏ ଅନ୍ୟ ଜାଗାକୁ ନେଇଗଲେ ତାଙ୍କୁ। ତ ମୋତେ ବହୁତ ଏକୁଟିଆ ଲାଗୁଛି। ମୁଁ ତ ଯେତେବେଳେ ମୁଁ ଏକୁଟିଆ ରହିଲେ ମୁଁ ବହୁତ ବଡ଼ ଫିଲିଙ୍ଗସ୍, ମାନେ ମୋତେ ବହୁତ ବଡ଼ ଦୁଃଖର ଫିଲିଙ୍ଗସ୍ ଆସୁଛି। ମୋତେ ବହୁତ ମନେ ପଡ଼ୁଛି ଗାଁ ଲୋକଙ୍କୁ। କ'ଣ କରିବା, ମନେ ପକାଇଲେ ମଧ୍ୟ କିଛି କରିହେବ ନାହିଁ ବା ସ୍ୱପ୍ନ କିଛି ପୂରଣ ହେବନି। ସେଥିପାଇଁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ୁଛି, କାହିଁକିନା ଆମେ ପୁଅ ପିଲା ନା।